କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି କିମ୍ବା ସେଥିରୁ ଚାଷୀ ଲାଭବାନ ହେଉଛନ୍ତି କି ନାହିଁ ତାର ତର୍ଜମା କରାଯାଉନାହିଁ। କୃଷି ବିଭାଗ କିଭଳି କାର୍ଯ୍ୟ କରୁଛି ତାର ଏକ ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଚାରିବର୍ଷ ତଳେ ଚାଷୀମାନଙ୍କୁ କିଭଳି ନିମ୍ନମାନର କୋବି ବିହନ ଯୋଗାଇ ଦିଆଯାଇଥିଲା ତାର ପ୍ରମାଣ ମିଳିଛି ଭିଜିଲାନ୍ସର ଏ ଚିଠିରୁ। ଦେଖନ୍ତୁ ଏ ଚିଠି, 3 ଜୁନ୍ 2015 ଭିଜିଲାନ୍ସ ନିର୍ଦ୍ଦେଶାଳୟରୁ ଏ ଚିଠି ପଠାଯାଇଛି ଉଦ୍ୟାନ ବିଭାଗକୁ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି 2013 ଫୁଲକୋବି ଚାଷ ପାଇଁ ଚାଷୀଙ୍କୁ ବିହନ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ବିହନ ଯୋଗାଣ ପାଇଁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଟେଣ୍ଡର ଡକାଯାଇଥିଲା। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ପଶ୍ଚିମବଙ୍ଗ ହାଇବ୍ରିଡ୍ ସିଡ୍ସ ଆଣ୍ଡ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ଦିଆଯାଇଥିଲା ଟେଣ୍ଡର। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଏବଂ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ 30 ଜିଲ୍ଲାକୁ ପଠାଯାଇଥିଲା ଫୁଲକୋବି ବିହନ। ଜିଲ୍ଲା ସ୍ତରରେ ଉଦ୍ୟାନ କୃଷି ବିଭାଗରୁ ଚାଷୀମାନେ ବିହନ କିଣି କୋବି ଫସଲ କରିଥିଲେ, କିନ୍ତୁ ଫସଲରୁ ବ୍ୟାପକ କ୍ଷତି ସହିଥିଲେ ଚାଷୀ, କାରଣ ବିହନ ନିମ୍ନମାନର ଥିବାରୁ ଭଲ ଫୁଲ ହୋଇନଥିଲା। ବିଶେଷ କରି କେନ୍ଦ୍ରାପଡ଼ାର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଚାଷୀଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଆରମ୍ଭ କରିଥିଲା ତଦନ୍ତ। କେନ୍ଦ୍ରାପଡ଼ାକୁ ଯାଇ ମଧ୍ୟ ତଦନ୍ତ କରିଥିଲା ଭିଜିଲାନ୍ସ ଟିମ୍, ଆଉ ତଦନ୍ତରୁ ଜଣାପଡ଼ିଥିଲା ପଶ୍ଚିମବଙ୍ଗ କମ୍ପାନୀ ରାଜ୍ୟ ସରକାରଙ୍କୁ ଯେଉଁ ବିହନ ଯୋଗାଇଥିଲା ତାହା ଅତ୍ୟନ୍ତ ନିମ୍ନମାନର। ଭିଜିଲାନ୍ସର ତଦନ୍ତ ରିପୋର୍ଟରେ ଏକଥା ସଫା ସଫା ଦର୍ଶାଯାଇଛି, ଆଉ ତା ସହ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍କୁ 47,10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛି ଭିଜିଲାନ୍ସ। ଚାଷୀଙ୍କ ବିଶ୍ୱାସ ସହ ଖେଳ, ଜୀବନ ଜୀବିକା ସହ ଖେଳ, ଚାଷୀଙ୍କୁ ପ୍ରୋତ୍ସାହନ ଦେବା ବେଳରେ କୃଷି ବିଭାଗ କିଭଳି ହଜାର ହଜାର ଚାଷୀଙ୍କୁ ଧୋକା ଦେଇଛି, ଇଏ ତାର ସ୍ପଷ୍ଟ ପ୍ରମାଣ। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ମତାମତ ଦେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜଣେ ହେଲେ ଅଧିକାରୀ କ୍ୟାମେରା ଆଗରେ କହିବା ପାଇଁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୁଦ୍ରକାନ୍ତ ସିଂ, ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।